ହେଲେ ଚୈତନ୍ୟ ବାସୁକି ଆଉ ଇଏ ହେଉଛନ୍ତି ପଞ୍ଚାନନ ବେହେରା, ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ସପ୍ତଶଯ୍ୟା ମାଝି ସାହିର ଦୁଇ ପରିବା ଚାଷୀ। ପରିବା ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଏ ଦୁଇ ଚାଷୀ ଏଥର ନିଜ ଜମିରେ ନୂଆ କୌଶଳ ଆପଣାଇଛନ୍ତି। ଚାଷ କରିବା ପୂର୍ବରୁ କୃଷି ବିଜ୍ଞାନ କେନ୍ଦ୍ରର ସହାୟତା ନେଇ ସେମାନେ ଭଲ କିସମର ବିହନ ଜମିରେ ବୁଣିଥିଲେ। ସେ ବିହନରୁ ଚାରା ଲଟାଇଲା ପରେ କେନ୍ଦ୍ରର ପରାମର୍ଶ ମୁତାବକ ତାର ଯତ୍ନ ନେଲେ, ଯାହାଫଳରେ ଏବେ ତାଙ୍କ ଜମିରେ ନୂଆ ଧରଣର କଲରା ପଡ଼ିଛି। ଗୋଟିଏ ଗୋଟିଏ କଲରା ପ୍ରାୟ 100 ରୁ 150 ଗ୍ରାମ ଓଜନର ହୋଇଛି। କଲରା ଗୋଟେ ନୂଆ ଭେରାଇଟିର ପାଇକିରି ମୋ ମନ ବହୁତ ଖୁସି, ଯେହେତୁ ଏ କଲରାଟି ବଜାରରେ ବହୁତ ଲୋକମାନଙ୍କର ଆଗ୍ରହୀ। ଗୋଟେ ଫଳ ଅତି କମରେ ମାନେ 150 ରୁ 200 ଗ୍ରାମ ପର୍ଯ୍ୟନ୍ତ ଏହାରି ଓଜନ। ଆଉ ଏ କଲରାଟା ଯେହେତୁ ଗାଁରେ ବି ଲୋକ ବହୁତ ଆଗ୍ରହ କରିଛନ୍ତି, ଏ ସକାଶେ ମୋ ମନ ବି ବହୁତ ଆଗ୍ରହ। କୃଷି ବିଜ୍ଞାନ କେନ୍ଦ୍ର ପ୍ରଥମ ଥର ପାଇଁ ଏହି IARI ଭେରାଇଟି ପୁଷା ଦୋ ମୌସୁମୀ କଲରା ବିହନକୁ ଢେଙ୍କାନାଳ ଜିଲ୍ଲାରେ ପ୍ରୟୋଗ କରିଛନ୍ତି। ମାଝିସାହି ଗ୍ରାମରେ ବିହନ ଦେବା ପୂର୍ବରୁ କେନ୍ଦ୍ର ପକ୍ଷରୁ ଚାଷୀମାନଙ୍କ ସହିତ ପ୍ରଥମେ ଆଲୋଚନା କରାଯାଇଥିଲା, ପରେ 2 ଜଣ ଚାଷୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଉନ୍ନତ ସାର ଏବଂ ଚାଷ ପ୍ରଣାଳୀ ବିଷୟରେ ତାଲିମ ଦିଆଯାଇଥିଲା। ବିହନ ଦେଲା ପରେ ଫସଲର କିପରି ଯତ୍ନ ନେଇ ହେବ ସେ ବିଷୟରେ ମଧ୍ୟ ସମୟ ସମୟରେ ଆଲୋଚନା କରାଯାଇଥିଲା, ଫଳରେ ଆଜି ଏହି ସଫଳତା ସେମାନଙ୍କୁ ମିଳିଛି। ଆମେ କୃଷି ବିଜ୍ଞାନ କେନ୍ଦ୍ର ଏବଂ OUAT ଦ୍ୱାରା ଆମେ ତାଙ୍କୁ କେମିତି ଏହି ବିହନଟାକୁ ଆଗକୁ ବଢ଼େଇ ପାରିବେ, ଅଧିକା ଲାଭ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ ସୁବିଧା ଯୋଗାଇ ଦେବୁ। ଏବଂ ଏବେ ଯେଉଁ ଏଇ ଯେଉଁ ଚାଷ କରିଛନ୍ତି, ଆଙ୍କର ସାରାରେ ଏକର ପ୍ରତି 120 ରୁ 125 କ୍ୱିଣ୍ଟାଲ ସେମାନେ ଅମଳ କରିଛନ୍ତି। ଆଉ ଏଇ ମାଝି ସାହିର ଯେଉଁ ଚାଷୀମାନେ ଏଇ ଚାଷ କରିକି ଆଗକୁ ବଢ଼େଇ ପାରିବେ, ସେଇଟା ଆମର ଆଶା। କମ୍ ବିନିଯୋଗରେ ଭଲ ଫସଲ ହେଉଥିବାରୁ ଅନ୍ୟ ଚାଷୀମାନଙ୍କର ଏଥିପ୍ରତି ଆଗ୍ରହ ବଢ଼ିଛି, ଏଣୁ କିପରି ଅଧିକରୁ ଅଧିକ ବିହନ ଉତ୍ପାଦନ ହୋଇପାରିବ ସେ ନେଇ ଚାଷୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବଜାରରେ ବିକ୍ରି ଅପେକ୍ଷା କିପରି ଅଧିକ ବିହନ ଉତ୍ପାଦନ କରିହେବ ସେ ନେଇ ସେମାନେ ପଦକ୍ଷେପ ନେଉଛନ୍ତି। ଆମେ ଯେଉଁ କଲରା କରୁଛୁ, ଆଗରୁ ଲୋକାଲ ଭେରାଇଟି କରୁଥିଲୁ, ଯାହାଦ୍ୱାରା କେବିକେରେ କୃଷି ବିଜ୍ଞାନ କେନ୍ଦ୍ର ଜଏନ୍ କଲା ପରେ ନୂଆ ଭେରାଇଟି ଆମକୁ ଦେଇଛନ୍ତି, ପ୍ରଡ଼କ୍ସନ୍ ବେଶୀ ଅଛି। ଆଗ ବର୍ଷ ଯେଉଁ କରିଥିଲୁ ଲୋକାଲିଟି ବେଶୀ ନଥିଲା, ଏଇଟା ବେଶୀ ହେଲା। ଏଇ ମଞ୍ଜି ରଖିଛୁ, କିଛି ରଖିଲା ପରେ ଆସନ୍ତା ବର୍ଷ ବିଭିନ୍ନ ପ୍ରକାର ବହୁତ ଚାଷୀ ଆମକୁ ମାଗୁଛନ୍ତି, ଚାଷୀକି ଆମେ ଏଇ ମଞ୍ଜିଟା କିଛି ରଖିଛୁ ଦେମୁ। ବର୍ତ୍ତମାନ 2 କିଲୋରୁ ଉପର ମଞ୍ଜି ରଖିଲିଣି, ଆହୁରି 3 କିଲୋ ଭିତରେ ମଞ୍ଜି ଆସିବ, ତ ଏଇ ମଞ୍ଜି ଲୋକମାନଙ୍କୁ ବି ବାଣ୍ଟିବି ଏବଂ ମୁଁ ବି ରଖିବି। ଏ ମଞ୍ଜିଟା ଏମିତି ଲୋକଙ୍କର ଆଗ୍ରହ, ଯେହେତୁ ମାନେ ଗଛ ଦେଖିକିରି ତା ଫଳ ଦେଖିକିରି ଲୋକମାନେ ସଦାବେଳେ କହୁଛନ୍ତି ଯେ ଆମ ପାଇଁ ଦିଅ, ମୋତେ ଦିଅ, ମୋତେ ଦିଅ, ମାନେ ଏମିତି କହି ଚାଲିଛନ୍ତି। ଆମେ ଏଇ ବର୍ଷ କଲରା ଚାଷ କରିଛୁ, ସିଦ୍ଧାନ୍ତ ସାର ଦେଇଛି, ବହୁତ ଭଲ ହେଇଛି, ଆଉ ଆସନ୍ତା ବର୍ଷକୁ ଆଉ ଟିକେ ବଢ଼େଇ ବଢ଼େଇ